ଆମର ଯେଉଁ ରିଲାଏନ୍ସ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଥିଲେ ଏବଂ କାଲି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ସେଥିରେ ଆମେ ଆଜି ଯେଉଁ ଆପଣମାନେ ଆସିକି ଅନଶନ କରିଛନ୍ତି ଆମେ ଆଲୋଚନା କରୁଛନ୍ତି ଗୋଟାଳ ଆପଣମାନଙ୍କ ଯାଇଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିରୁ ଯେଉଁ ଆପଣମାନେ ପାଇବା କଥା ଯେତେବେଳେ ଯେଉଁ ସମୟରେ ଯାହା ହେବା କଥା ସେଟା ହେବ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଟ୍ରାନ୍ସପୋର୍ଟେସନ୍ ରିଲାଏନ୍ସ ଇଣ୍ଡଷ୍ଟ୍ରି ନେବା ପାଇଁ ଯେଉଁ ଟ୍ରାନ୍ସପୋର୍ଟେସନ୍ ଏଜେଣ୍ଟ ଯାହାକୁ ଏନଗେଜ୍ କରିଛନ୍ତି ଯେ ହନୁମାନ ବାବୁ ଆଉ ସେଇଟା ସାଇ ଆସୋସିଏଟ୍ସ ତରଫରୁ ହନୁମାନ ବାବୁ ତାଙ୍କ ସହିତ ବି ଆପଣଙ୍କର କଥା ହେଇଥିଲେ ଲତା ବାବୁ ଏବଂ ସେମାନେ କାଲି ଗୋଟେବେଳେ ଆସିକି ସେ ପହଞ୍ଚିବେ ଆପଣମାନଙ୍କର ଯେଉଁ ଦାବି ରହିଛି ସେ କେମିତି ସେ ଯେଉଁ ଟ୍ରାନ୍ସପୋର୍ଟେସନ୍ ହେବ ତାଙ୍କୁ ଯେହେତୁ ସେମାନେ କିଣିଛନ୍ତି ଏବଂ ଆଇନ ଅନୁସାରେ ସେମାନେ ଫ୍ୟାକ୍ଟ୍ରି ବ୍ରଏଲର୍ସ ଏବଂ ସରକାରଙ୍କ ଅନୁମୋଦନ ନେଇଛନ୍ତି ତେଣୁ ସେ ଜିନିଷ ତାଙ୍କର ଯନ୍ତ୍ରାଂଶ ନେବା ପାଇଁ ଆପଣମାନଙ୍କୁ ଯାହା କିଛି ସେ ସବସିଷ୍ଟେନ୍ସ ଏକ୍ସଟ୍ରାସିଆ ଦେବେ ଆପଣମାନଙ୍କୁ କିଛି କ୍ଷତିପୂରଣ ଭଳି କିଛି ଅର୍ଥ ଦେବେ ଯଥା ସେ ଆଲୋଚନା କରିବେ ରାଜି ହୋଇଛନ୍ତି ଏବଂ ଉଦାହରଣ ସେଥିରେ ମଧ୍ୟ ଏକମତ ହୋଇଛନ୍ତି ଉଭୟ ପକ୍ଷ ରାଜି ହୋଇଛନ୍ତି କାଲି ଆଲୋଚନା ହେବ ଏଠି ଆମମାନଙ୍କ ଉପସ୍ଥିତିରେ ସେଥିରେ ସେଥିପାଇଁ ଆମେ ତାଙ୍କୁ ଡାକିଛୁ ଆସନ୍ତାକାଲି ଗୋଟେବେଳେ ସେ ଆସିବେ ଆପଣମାନଙ୍କ ତରଫରୁ ଦୁଇ ଚାରି ଜଣ ଯେଉଁମାନେ ରହିଛନ୍ତି ସେମାନେ ଆସିବେ ଆଲୋଚନାରେ ଅଂଶଗ୍ରହଣ କରିବେ ଆଉ ଏଇ ଉପଜିଲ୍ଲାପାଳ ମହୋଦୟ ଅନୁରୋଧ କଲେ ଆପଣମାନଙ୍କର ଅଭିନେତାଙ୍କୁ ସେ ବି ସେଥିରେ ରାଜି ହେଲେ ଆଜି ଅନଶନରେ ବସିଛନ୍ତି ଆପଣମାନେ ସେଇଟା ରହିଛି ରିଲାଏନ୍ସ ଯେତେବେଳେ ରିଲାଏନ୍ସ ଉପରେ ଆପଣମାନଙ୍କର ଯେଉଁ ଦାବି ରହିଛି ଯଦି ଭବିଷ୍ୟତରେ ସେ କେତେବେଳେ କମ୍ପାନୀ କରେ ଏବଂ ସେଥିରେ ଆପଣମାନଙ୍କର ନିଯୁକ୍ତି ସମ୍ପର୍କୀୟ ଯେକୌଣସି ଦାବି ରହିବ ତାକୁ ମଧ୍ୟ ସେ ଗ୍ରହଣ କରିବେ ଏବଂ ଯାହା ଆଇନର ପରିସର ଭିତରେ ଥିବ ତାକୁ ସେ ଗ୍ରହଣ କରିବେ ଲେଖା ହେଲା ସେ କାଗଜ ବି ସାରିଦେବେ।